ସମ୍ବନ୍ଧକୁ ଆଜି ଆମେ କଥା ହେବୁ ଭାରତର ସବୁଠାରୁ ବେଶୀ ଚାଲିଥିବା ଗୋଟେ ସ୍କୁଟି ବିଷୟରେ, ହୋଣ୍ଡା ଆକ୍ଟିଭା ସ୍କୁଟି। ହୋଣ୍ଡା ଆକ୍ଟିଭା ନାମରେ ଶୁଣିଲେ ଅନେକ ଲୋକଙ୍କ ମନରେ ଗୋଟିଏ ବିଶ୍ୱାସ ଜନ୍ମିନିଏ। ଏହା ହେଉଛି ଗୋଟିଏ ଷ୍ଟ୍ରଙ୍ଗ, ଷ୍ଟାଇଲିଶ ଓ ଫୁଏଲ୍ ଏଫେକ୍ଟିଭ ସ୍କୁଟି, ଯାହା ଘରୋଇ ଓ ଅଫିସ୍ ୟୁଜ୍ ଦୁଇଟି ପାଇଁ ଉପଯୁକ୍ତ। ଆଉ ଏହାର ଇଞ୍ଜିନ୍ ଆଉ ପରଫର୍ମାନ୍ସ ବିଷୟରେ ଜାଣିବା। ହୋଣ୍ଡା ଆକ୍ଟିଭାରେ 109cc ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ଥାଏ, ଯାହା ସ୍ମୁଥ୍ ରାଇଡ୍ ହୋଇଥାଏ। ପିକଅପ୍ ମଧ୍ୟ ଭଲ ଓ ଇଞ୍ଜିନ୍ ସାଉଣ୍ଡ ଅତ୍ୟନ୍ତ ସାଇଲେଣ୍ଟ। ଆଉ ଏହାର ମାଇଲେଜ୍ ବିଷୟରେ ଜାଣିବା। ମାଇଲେଜ୍ କଥା କହିଲେ ଏହା ସିଟିରେ ପ୍ରାୟ 45ରୁ 50 କିଲୋମିଟର ପର ଲିଟର ଦିଏ। ତେଣୁ ଦିନ ପ୍ରତିଦିନରେ ଯାତ୍ରା ପାଇଁ ଏହା ଅନେକ ଶସ୍ତା ଓ ଭରସାଯୋଗ୍ୟ। ଆଉ ଡିଜାଇନ୍ ଆଉ ଲୁକ୍ ବିଷୟରେ ଜାଣିବା। ନୂଆ ହୋଣ୍ଡା ଆକ୍ଟିଭା ସିରିଜ୍ର ଲୁକ୍ ଅତ୍ୟନ୍ତ ମଡର୍ଣ୍ଣ, ଷ୍ଟାଇଲିଶ। LED ହେଡଲାଇଟ୍, କ୍ରୋମ୍ ଫିନିଶ୍, ଆଟ୍ରାକ୍ଟିଭ୍ କଲର୍ ଅପସନ୍ ଦେଖିଲେ ନିଜେ ମୋହିତ ହୋଇଯିବେ। କମ୍ଫର୍ଟ ଆଉ ସେଫ୍ଟି ବିଷୟରେ ଜାଣିବା। ସ୍କୁଟିର ସିଟ୍ ଲମ୍ବା ଓ କମ୍ଫର୍ଟେବଲ୍, ସସ୍ପେନ୍ସନ୍ ସଫ୍ଟ ଥିବାରୁ ରଫ୍ ରୋଡ଼ରେ ମଧ୍ୟ ଚଳାଇବା ସହଜ। ଆଉ ଟ୍ୟୁବଲେସ୍ ଟାୟାର, CBS ବ୍ରେକିଂ ସିଷ୍ଟମ୍ ରହିଛି, ଯାହା ସେଫ୍ଟି ପାଇଁ ପରଫେକ୍ଟ। ଫ୍ୟୁଚର୍ ରହିଛି ସାଇଲେଣ୍ଟ ଷ୍ଟାର୍ଟ ସିଷ୍ଟମ୍, ଡିଜିଟାଲ ଆନୋମିଟର, ଏକ୍ସଟର୍ନାଲ ଫୁଏଲ୍ ଫିଲିଂ, LED ହେଡଲାମ୍ପ, ବେଟର ମାଇଲେଜ୍ ଟେକ୍ନୋଲୋଜି। ପ୍ରାଇସ୍ ବିଷୟରେ ଜାଣିବା। ଓଡ଼ିଶାରେ ହୋଣ୍ଡା ଆକ୍ଟିଭା ସିଜିର ମୂଲ୍ୟ ପ୍ରାୟ 85ରୁ 90 ଏକ୍ସ-ଶୋରୁମ୍ ପ୍ରାଇସ୍ ପର୍ଯ୍ୟନ୍ତ ରହିଛି, ଭେରିଏଣ୍ଟ ଉପରେ ନିର୍ଭର କରି। କନସୋଲେସନ୍, ତେବେ ଯଦି ତୁମେ ଗୋଟିଏ ଷ୍ଟାଇଲିଶ, ରିଲାଏବଲ୍ ଓ ମାଇଲେଜ୍ ଫ୍ରେଣ୍ଡଲି ସ୍କୁଟି ଖୋଜ, ତାହେଲେ ହୋଣ୍ଡା ଆକ୍ଟିଭା ହେଉଛି ବେଷ୍ଟ ଅପସନ୍। ଏହି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଆଗାମୀ ଭିଡ଼ିଓରେ ଦେଖାହେବା।